ନମସ୍କାର। ଆଜି ହେଉଛି ଜୈବ ବିବିଧତା ଦିବସ। ଏହି ସୁନ୍ଦର ଦିବସରେ ଆସନ୍ତୁ ମୋ ଲିଖିତ ଏକ କବିତା ଶୁଣିବା। ପୃଥିବୀ ମାର ଅପରୂପ ସୃଷ୍ଟି ଜୈବ ବିବିଧତା ଶୋଭା, ତରୁଲତା ଗୁଳ୍ମ ଜୀବଜନ୍ତୁ ମିଳେ ପ୍ରକୃତି ନୂଆ ଆଭା। ଛୋଟ କୀଟଠାରୁ ବିଶାଳ କାୟ ଯେ ସଭିଙ୍କ ପ୍ରକୃତିର ଅଂଶ, ପରସ୍ପର ସହ ବଞ୍ଚିଲେ ଯାଇ ସୁରକ୍ଷିତ ହେବ ଆମ ବଂଶ। ମଣିଷ ନିଜର ସ୍ୱାର୍ଥ ପାଇଁ ଆଜି ଧ୍ୱଂସ କରେ ଜଳ ଜଙ୍ଗଲ, ବିପଦରେ ପଡ଼େ ସୃଷ୍ଟିର ସନ୍ତୁଳନ, ନଷ୍ଟ ହୁଏ ପରିମଣ୍ଡଳ। ବିପଦରେ ପଡ଼େ ସୃଷ୍ଟିର ସନ୍ତୁଳନ, ନଷ୍ଟ ହୁଏ ପରିମଣ୍ଡଳ। ଜୀବ ଉଦ୍ଭିଦ ନାହାନ୍ତି ଭିନ୍ନ, ଏକା ଡୋରିରେ ବନ୍ଧା ସଭିଙ୍କ ପ୍ରାଣ। ଗୋଟିଏ ହଜିଲେ ଅନ୍ୟଟିର ଅଧୁରା, ଗୋଟିଏ ହଜିଲେ ଅନ୍ୟଟି ଅଧୁରା, ଏ କଥାକୁ ଆଜି ମାନ। ଆସ ଏହି ଆନ୍ତର୍ଜାତିକ ଜୈବ ବିବିଧତା ଦିବସରେ ନେବା ଶପଥ। ସବୁଜ ସୁନ୍ଦର ପୃଥିବୀ ଗଢ଼ିବା, ଏହା ହିଁ ଆମର ହେବ ଏକମାତ୍ର ପଥ। ରହିଲି ସମସ୍ତଙ୍କୁ ବିଶ୍ୱ ଜୈବ ବିବିଧତା ଦିବସର ଅନେକ ଅନେକ ଶୁଭେଚ୍ଛା ଓ ଅଭିନନ୍ଦନ। ଜୟ ଜଗନ୍ନାଥ।